ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ପ୍ରିୟ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଗୁରୁ ଦିବସ। 1888 ମସିହା ସେପ୍ଟେମ୍ବର 5 ତାରିଖ ସର୍ବପଲ୍ଲୀ ରାଧାକିଶନ ଜନ୍ମଗ୍ରହଣ କରିଥିଲେ। ତାଙ୍କରି ଏହି ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସେ ଥିଲେ ଭାରତର ପ୍ରଥମ ରାଷ୍ଟ୍ରପତି ଓ ଶିକ୍ଷକ ଶବ୍ଦର ପଥ ପ୍ରଦର୍ଶକ ଏବଂ ଜଣେ ମହାନ ଗୁରୁ। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଦୂରେଇବା। ଗୁରୁ ଆମ ଜୀବନକୁ ଅନ୍ଧକାରରୁ ଦୂରେଇ ଆଲୋକ ଭରି ଦେଇଥାନ୍ତି। ଗୁରୁଙ୍କ ଦ୍ୱାରା ଆମେ ବିଦ୍ୟା ଲାଭ କରୁ। ଗୁରୁଙ୍କ ଦ୍ୱାରା ଆମେ ଶିକ୍ଷା ଲାଭ କରୁ। ଆମର ପ୍ରଥମ ଗୁରୁ ହେଉଛନ୍ତି ମା। ତାପରେ ଆସିଥାନ୍ତି ଆମ ଜୀବନରେ ଶିକ୍ଷକ, ଯିଏକି ଆମକୁ ଶିକ୍ଷା ମାଧ୍ୟମରେ ଆଲୋକିତ କରିଦେଇଥାନ୍ତି। ଆମେ ଶିକ୍ଷା ଲାଭ କରୁ। ଗୁରୁ ସମାଜରେ ଗୁରୁଙ୍କ ସ୍ଥାନ ବହୁ ଉଚ୍ଚରେ। ଗୁରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗୁରୁ ପୂଜ୍ୟ, ଗୁରୁ ନମସ୍ୟ। ତେଣୁ ଗୁରୁଙ୍କୁ ସର୍ବଦା ସମ୍ମାନ ଦେବା ଉଚିତ। ଗୁରୁଙ୍କୁ ଗୁରୁଙ୍କ ଦ୍ୱାରା, ଗୁରୁଙ୍କ କୃପା ବିନା କେହି କେବେ ମଣିଷ ହୋଇପାରିବ ନାହିଁ, ବିଦ୍ୟା ଲାଭ କରିପାରିବ ନାହିଁ, ଭଲ ମଣିଷ ହୋଇପାରିବ ନାହିଁ। ପୁରାତନ ଯୁଗରୁ ଗୁରୁ ଶିଷ୍ୟଙ୍କ ଉତ୍ତମ ସମ୍ପର୍କ ରହିଆସିଛି। ଯାହାର ଯେତେ ଉତ୍ତମ ଗୁରୁ, ତାହାର ସେତେ ଉତ୍ତମ ଶିକ୍ଷକ। ଏତିକି କହି ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରି, ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ, ଗୁରୁଙ୍କ ବିଷୟରେ ଉକ୍ତି କହି ମୋର ବକ୍ତବ୍ୟ ଶେଷ କରୁଛି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।